ସୁଦିଆଙ୍କ ପରେ କାହା ପାଳି? କିଏ କବିତାଙ୍କୁ ଗିରଫ କରିବ କି? ଯାହା ଆଶଙ୍କା କରାଯାଉଥିଲା ତାହା ହିଁ ଘଟିବାକୁ ଯାଉଛି। ଦିଲ୍ଲୀ ଅବକାରୀ ଦୁର୍ନୀତି ମାମଲାରେ ଖୁବ୍ ଶୀଘ୍ର ବଢ଼ିପାରେ ଗିରଫ ସଂଖ୍ୟା। ମାମଲାରେ ଗତ ମାସ 26 ତାରିଖରେ ପୂର୍ବତନ ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ଗିରଫ ହୋଇଥିବା ବେଳେ ବୁଧବାର କେସିଆରଙ୍କ ଝିଅ କେ କବିତାଙ୍କୁ ସମନ ଜାରି କରିଛି ଇଡି। ଗୁରୁବାର କାର୍ଯ୍ୟାଳୟରେ ହାଜର ହେବାକୁ ନିର୍ଦ୍ଦେଶ ଜାରି କରିଛି ଇଡି। ଦିଲ୍ଲୀ ଅବକାରୀ ଦୁର୍ନୀତିରେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେସିଆରଙ୍କ ଝିଅ କେ କବିତାଙ୍କ ସମ୍ପୃକ୍ତି ଅଭିଯୋଗ ରହିଛି। ଦୁର୍ନୀତି ମାମଲାରେ ପୂର୍ବରୁ କେ କବିତାଙ୍କୁ ସିବିଆଇ ଗତବର୍ଷ ଡିସେମ୍ବରରେ ପଚରାଉଚରା କରିଥିଲା। ସାଉଥ୍ ଗ୍ରୁପ୍ ପାଇଁ ଅଗ୍ରିମ 100 କୋଟି ଟଙ୍କା ମଧ୍ୟରୁ ସେ ଗୋଆ ନିର୍ବାଚନରେ 30 କୋଟି ଟଙ୍କା ଖର୍ଚ୍ଚ କରିଥିବା ଅଭିଯୋଗ ରହିଛି। दिल्ली के अंदर जो भ्रष्टाचार हो रहा है और सरकार के दिल्ली की माध्यम से हो रहा है, उसकी होलिका का दहन किया है हम लोगों ने भ्रष्टाचार का। अब देखिए, बात यह कि ये विषय तो सीबीआई, पुलिस, कोर्ट, जेल, इन सब विभागों से संबंधित है और इन सब से कोई दूर दूर का मेरा तो वास्ता पर्सनली है नहीं, और इसके लिए मेरे को कोई कमेंट करना उचित भी नहीं लगता, ना मैं इसके लिए कोई कमेंट कर सकता। ये तो भविष्य वक्ता लोग ज्यादा अच्छा बता सकते हैं। उनको किसी षड्यंत्र के तहत तिहाड़ जेल की जेल नंबर 1 में रखा गया है। हमें यह भी पता चला है कि इस तरीके के फर्स्ट टाइम अंडर ट्रायल्स को जेल नंबर 1 में नहीं रखा जाता है। जेल नंबर 1 में पूरे देश के सबसे खतरनाक, वॉयलेंट, हिंसक अपराधी बंद हैं और उनकी हिंसा की खबरें कई बार टीवी, मीडिया और अखबारों में छपती है। दिल्ली अबकारी दुर्नीति मामलें पूर्वतन दिल्ली उपमुख्यमंत्री को 26 फरवरी में गिरफ्त कर सीबीआई। ଦୀର୍ଘ 8 ଘଣ୍ଟା ଜେରା ପରେ ମନୀଷ ସିସୋଦିଆଙ୍କୁ ଗିରଫ କରିଥିଲା ସିବିଆଇ। 2 ଥରରେ ମୋଟ 7 ଦିନ ରିମାଣ୍ଡ ପରେ ଏବେ 14 ଦିନିଆ ବିଚାର ବିଭାଗୀୟ ହାଜତରେ ଅଛନ୍ତି ମନୀଷ। ଆସନ୍ତା 20 ମାର୍ଚ୍ଚ ଯାଏଁ ତିହାର ଜେଲ୍ରେ ନ୍ୟାୟିକ ହେପାଜତରେ ରହିବେ ସିସୋଦିଆ। ଏପଟେ ଦିଲ୍ଲୀର 2 ପୂର୍ବତନ ମନ୍ତ୍ରୀ ମନୀଷ ସିସୋଦିଆ ଓ ସତ୍ୟେନ୍ଦ୍ର ଜୈନଙ୍କ ଗିରଫ ବିରୋଧରେ ହୋଲି ପାଳନ ନ କରି ରାଜଘାଟରେ ଗାନ୍ଧିଜୀଙ୍କ ସମାଧି ସ୍ଥଳରେ ନୀରବ ପ୍ରତିବାଦ କରିଛନ୍ତି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଆସନ୍ତାକାଲି ଆପ୍ ବିଧାୟକ ଅତୀଶ ଓ ସୌରଭ ଭରଦ୍ୱାଜ ଦିଲ୍ଲୀ ସରକାରରେ ମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିବାକୁ ଯାଉଛନ୍ତି। କିକ୍ବ୍ୟାକ୍ସ ୱର୍ ଗିଭେନ୍ ଟୁ ଆପ୍, ଦ ଆମାଉଣ୍ଟ ୱାଜ୍ ଫନେଲ୍ଡ ଟୁ ଦ ଗୋଆ ଇଲେକ୍ସନ୍ସ ଆଜ୍ ୱେଲ୍ ଆଜ୍ ଆମାଉଣ୍ଟ ୱାଜ୍ ଫନେଲ୍ଡ ଟୁ ଅଦର ଏରିଆଜ୍ ଆଜ୍ ୱେଲ୍ ଭିଅ ଚାର୍ଟର୍ଡ ଫ୍ଲାଇଟ୍ସ ଫ୍ରମ୍ ହାଇଦ୍ରାବାଦ ଅର୍ ଆଟ୍ଲିଷ୍ଟ ଦାଟ୍ ଇଜ୍ ୱାଟ୍ the evidence so far states and that is what the documentation and the fact of the destruction of numerous cell phones and that money, large amounts of money was chartered in chartered flights from Hyderabad says. Dilli abakari durniti mamalare ubhay ED o CBI pakharu tanaghana jordar hoichi। ଏପଟେ ଦୁର୍ନୀତିରେ ସମ୍ପୃକ୍ତି ଅଭିଯୋଗକୁ ନେଇ ନିଜ ଭାବମୂର୍ତ୍ତି ସଜାଡ଼ିବା ପାଇଁ ଉଦ୍ୟମ ଜାରି ରଖିଛନ୍ତି ତେଲେଙ୍ଗାନା ବିଧାନ ପରିଷଦ ସଦସ୍ୟା କେ କବିତା। ରିପୋର୍ଟ ଅର୍ଗସ୍ ନ୍ୟୁଜ୍।